ଏଇଟା ବେଷ୍ଟ ଦୋକାନ। ମୁଁ ତ ମୋମୋସ୍ ଖାଇବି ଭାବୁଛି ନେ ପୁରେଇ ଦେ ପାଟିରେ ଫୋନ। ପଇସାର କମି ଅଛି ଭାଇ ପାଖରେ। क्या ये क्या बक रहे हो? Welcome to back to my YouTube channel. I mean back to my YouTube video. बहुत लेट राजू उठिली तो ब्रश धरिक एपट सेपट होची शीत लाଗୁଛି ଏବେ ବ୍ରश କରିବି ବ୍ରश କରି ସାରିଲା ପରେ ଆଜି ବ୍ରେକଫାଷ୍ଟ ତ ସ୍କିପ୍ ହେଇଗଲା ତ ମୁଁ ଛତୁଆ ଖାଇକି ଆଡଜଷ୍ଟ କରିଦେବି ମୁଁ ଏବେ ଖାଇବି ଛତୁଆ ୱିଥ୍ ବିସ୍କୁଟ ୱିଥ୍ ପାଣି ମିଶେଇକିରି ଖାଇଦେବି ଆଜି ତାପରେ ଯିବି ମୋର ଗୋଟେ କାମ ଅଛି ରସୁଲଗଡ଼ ଛତୁଆ ବିସ୍କୁଟ ଇଜ ରେଡି ରାଇଟ୍ ନାଉ ତ ମୁଁ ପାଣି ମିଶେଇବି ଯାଉଛି ଖାଇବି ପାଣି ତ ମୁଁ ଖାଇବି ଛତୁଆ ସେଟା ଛତୁଆ ଖାଇ ବୋଲି 15 ଥର କହିସାରିଲିଣି ଯେମିତି ମାନେ କିଏ ଦେଇଦେବ ଟେଷ୍ଟି ଅଲଗା କିଛି ଖାଇବା ଛତୁଆ ବିସ୍କୁଟ ଓକେ ମୁଁ ଏବେ ଯିବି ରସୁଲଗଡ଼ ୱିଥ୍ ମାନସ ଭାଇ ହେଲମେଟ୍ ଯୋଗାଡ଼ କରିବାକୁ ପଡ଼ିବ ଆଉ ଜେଡି ବସିକି ସେଇପଟେ କିଛି ତ ଗୋଟେ ଭଲ ଜିନିଷଟେ ବାକି ପଢ଼ୁଛି ଇଂଲିଶରେ ପଢ଼ୁଛି ଗୀତା ଯୋଉଟାକି ଭଲ ଜିନିଷ ପଢ଼ୁ ତାକୁ ପଢ଼ିବା ପାଇଁ ଦିଅ ଆଉ ତମେ ରେଡ଼ି ହୁଅ ଆମେ ଯିବା ରସୁଲଗଡ଼ ମୁଁ ବି ଯାଉଛି ରେଡ଼ି ହେବି ଫାଇନାଲି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ରସୁଲଗଡ଼ କିଛିଟା କାମ ଅଛି ଦେଖିବା ସେଠି ଯଦି ଭିଡ଼ିଓ ବନେଇବ ବନେଇବି ଅଦରୱାଇଜ୍ नो ଗାଡ଼ିକୁ କୋଲ୍ଡ ଷ୍ଟାର୍ଟରେ ଛାଡ଼ି ଦେଇଛି ଇୟୋ ଗାଡ଼ିକୁ କୋଲ୍ଡ ଷ୍ଟାର୍ଟରେ ଛାଡ଼ି ଦିଆ ହେଇଛି ଭାଇ ଶୀତ ଦିନ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ମାନେ କଲେ ଇଞ୍ଜିନ୍ ପୁରା କୋଲ୍ଡ ହେଇଯାଇଥିବ 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ ବର୍ତ୍ତମାନ ହେଲମେଟ୍ ପିନ୍ଧିଦେବା ଦେନ୍ ଯିବା ଇୟୋ ରେଡ଼ି ହେଇଯାଇଛି ବର୍ତ୍ତମାନ ଓକେ ଆସିଥିଲି ସ୍କୁଟି ବୁଝିବା ପାଇଁ ରେଟ୍ ଶୁଣିକିରି ହାୱା ଗାୱା ହେଇଗଲି 43,000 ଗୋଟେ ମାଇଲେଜ 50 ନା 60 ଏଇ ସ୍କୁଟି ଗୁଡ଼ା ଯୋଉଗୁଡ଼ା ନିଆଁ ଲାଗିଯାଉଛି ପୋଡ଼ି ଯାଉଛି ହଁ 25 ସ୍ପିଡରେ ଗଲେ ଯାଇକି 60 ମାଇଲେଜ ଦେଖାଉଛ ଭାଇ 25 ସ୍ପିଡ କଣ କହିବି ସାଇକେଲ ଚଲେଇଦବ ବେଟର ଇଆଡୁ ଭାଇ ଦେଖିବା ଏବେ ନେକ୍ସଟ କୋଉଠି ଯିବାର ଅଛି କଣ ଟିକେ ଖାଇବା ଆଗ ଖାଇଲା ପରେ ଯାଇକି ଯାହା ଟେନସନ ଖତମ ହବ ଖାଇସାରିଲେ ଦେଖିବା ଆଉ ଦେବିନି ଆଳୁ ଗୋଟେ ଦେବିନି ଆଳୁ ଗୁଟେ ଓଡ଼ିଆରେ ହଁ ଓଡ଼ିଆରେ ଶୁଭୁନି ପଳା ତମେ ଖାଅ ମୁଁ କହିଦେବିନି ଏନ୍ଜୟ ଖାଅ ରେଡ୍ ଲାଇଟ୍ ହେଇଗଲା ମୁଁ ଆଉ ଯଦି ଟିକେ ସ୍ପିଡ଼ ଆସିଥାନ୍ତି ମେ ବି ପଳେଇଥାନ୍ତି ଏପଟକୁ ମୋର ଯିବାର ଥିଲା ରାଇଟ୍ ସାଇଡ୍ ବଟ୍ ହେଲାନି ଆଉ ଟିକେ ସ୍ପିଡ଼ରେ ଆସିଥିଲେ ଗ୍ରୀନ୍ ଥିଲା ପୁରା ସିଗ୍ନାଲ ଟିକେ ସ୍ପିଡ଼ ଥିଲେ ପଳେଇଥାନ୍ତି ତ ବେକାର ହେଇଗଲା ମୁଁ ଆସି ସାରିଲିଣି ସେ ଜୁଏଲିୟର ସୋରୁମ୍ରୁ ବଟ୍ ଏବେ ମୁଁ ଜାଣିପାରୁନି କରିବି କ'ଣ ଏବେ ସର୍ଭିସ୍ ସେଣ୍ଟର ଯିବି ଆସୋସର ନା ଟିଭିଏସ୍ ସ୍କୁଟି ଟିଭିଏସ୍ କ'ଣ टीवीएस आरटीआर 310 देखिया ପାଇଁ ଯିବି ଜାଣି ହଉନି କିଛି ତମେ କହ କ'ଣ କରିବା ଟେଷ୍ଟ ରାଇଡ୍ ମାରେ टीवीएस ର ଟେଷ୍ଟ ରାଇଡ୍ ମାରା ହବ ଆଉ ଦେଖାଯାଉ ଗୋଟେ ଯଦି କଲଟା ଆସିଲା ସେ ସର୍ଭିସ୍ ସେଣ୍ଟର ବାଲାର ଫାଷ୍ଟ ଆଡ଼େ ଯିବି ତାପରେ ଏକାଥରେ ଆସ ସର୍ଭିସ୍ ସେଣ୍ଟର ଫାଇନାଲି ରୁମ୍କୁ ପଳେଇ ଆସିଲୁ ଭାଇଙ୍କର ମନସ୍କାମନା ପୂରଣ ହେଲାନି ହଁ ଆମେ ସୋରୁମ୍ ଯାଇଥିଲେ କ'ଣ ପାଇଲ RTR 310 ଦେଖିବା ସୋରୁମ୍ଟା ବଡ଼ ହେଲେ ବି କିଛି ଲାଭ ନାହିଁ ଖାଲି ଥିଲା ସ୍କୁଟି ସୋରୁମ୍ଟା ଯେତେ ବଡ଼ ହେଲେ କ'ଣ ହବ ଗାଡ଼ି ହିଁ ଆଭେଲେବୁଲ୍ ନଥିଲା ଆପାଚି RTR 310 ଦେଖିବା ପାଇଁ ଯାଇଥିଲୁ ଭାବିଥିଲି ଟେଷ୍ଟ ରାଇଡ୍ ଗୋଟେ ନେବି ବଟ୍ ସେଇଟା ବି ପସିବୁଲ୍ ହେଲାନି କ'ଣ ପାଇଁ ନା ଗାଡ଼ି ହିଁ ଆଭେଲେବୁଲ୍ ନଥିଲା କହିଲେ କି ବୁକିଂ କରିବା ପାଇଁ ପଡ଼ିବ ତାପରେ RTR 310 ନେବ ଭାଇ ଇଏ କି ଲଜିକ୍ ଭାଇ ଓକେ ଯାହା ବି ହଉ ଟାଇମ୍ ଅଲରେଡ଼ି ହେଇଗଲାଣି 1 ବାଜି ସାରିଲାଣି ବଟ୍ ଆମେ ଗାଧେଇନୁ ମାତ୍ର ମୁଁ ଗାଧେଇକିରି ପଳେଇ ଆସିଲି ବଢ଼ିଆ ଶାନ୍ତି ଲାଗୁଛି ଥଣ୍ଡା ଲାଗୁଛି ଏବେ ଯିବି ଖାଇବି ଆଜି କ'ଣ ହେଇଥିବ ଜାଣି ଖାଇବା ବାକି ଭେଜ୍ ତ ଖାଇବାକୁ ପଡ଼ିବ ମକର ସଂକ୍ରାନ୍ତି ଦ୍ୟାଟ୍ସ ୱାଇ ମୁଁ ଚାଲି ଖାଇବି ଆଜି ଯେହେତୁ ମକର ସଂକ୍ରାନ୍ତି ସ୍ପେଶାଲ ହେଇଛି ଏଇଟା ଫ୍ରାଏ ରାଇସ୍ ଡାଲ ଆଳୁ ମଟର ଚଣା ପନିର ବି ପଡ଼ିଛି ଆମ୍ବୁଲ ଖଟା ଗୋଟେ ବାଇଟ୍ ନେବା ଦେଖିବା କେମିତି ଟେଷ୍ଟ ଲାଗୁଛି ବଢ଼ିଆ ଲାଗୁଛି ଭାଇ ଡାଲି ନବୁ ସେଟା ଖା ମୁଁ ଖାଇସାରା କଥା ବେଷ୍ଟଟା କେମିତି ଲାଗିଲା ଲାଷ୍ଟ ବାଇଟ୍ଟା ପନିର ଜାଣିପାରୁଛୁ
ଯଦି ତମକୁ ଏମିତି ଡେଲି ଡେଲି ଦିଆହବ ଖାଇବା ପାଇଁ ତମେ ଯେତେ ମୋଟା ଅଛ ଆଉ ଟିକେ ମୋଟା ହେଇଯିବ। ହାଁ ଆଜି ଖାଇବାଟା ପୁରା ଟେଷ୍ଟ ଅଲଗା ଲେବୁଲ ଭାଇ। ଚୁମେଶ୍ୱରୀ ଲିଟରାଲି ଡେଲି ମତେ ଏମିତି କିଏ ଗୋଟେ ଦିଅନ୍ତା ଖାଇବା ପାଇଁ ଭାଇ ଭୟଙ୍କର ଆତ୍ମା ଶାନ୍ତି ହେଇଗଲା ଆଜି। ଏବେ ଟିକେ ପାଣି ପିଇଦବା ତାପରେ ଶୋଇ ପଡିବି ଆଉ କଣ କିଛି କାମ ହିଁ ନାହିଁ। ଫାଇନାଲି ମୋର ଗୋଟେ ସାଙ୍ଗଟା ଆସିଗଲା ତାମିଲନାଡୁରୁ ତାକୁ ଯାଉଛି ଦେଖା କରିବି। ଆଉ ଗୋଟେ ସାଙ୍ଗ ପାଖକୁ ଯିବି ମିଶିକରି ଯିବୁ ଗୋଟେ ଜାଗାକୁ ଦେଖିବା କଣ ହଉଛି ଆଜି। ଆଫ୍ଟର ଏ ଲଙ୍ଗ ଟାଇମ୍ ସେ ଆସୁଛି ତାମିଲନାଡୁରୁ ଯିବି ଶୀତ ବି ଲାଗୁଛି। ଲୋକେସନ ମୋତେ ପଠେଇ ଦେଇଛନ୍ତି ଫାଇନାଲି ବାହାରିଲି। ଭାଇ ଏମାନେ ମୋତେ ଲାଇଭ୍ ଲୋକେସନ ଦେଲେ ବଟ୍ ମୁଁ ନିଜେ ହିଁ ପାଇଲିନି। ଗାଁରେ ଯୋଉ ଲାଇନଟା କଟିଗଲା ଗାଁ ରାସ୍ତା ଗୁଡାକରେ ଲାଇନ୍ ହିଁ ପାଇଲିନି କଣ କିଛି ରାସ୍ତା ବି ପାଇଲିନି। ସେଥିପାଇଁ ମୁଁ ପଠେଇଛି ମୋ ଲାଇଭ୍ ଲୋକେସନ ସେମାନେ ଆସୁଛନ୍ତି ଆଉ ଦେଖାଯାଉ କଣ ହଉଛି। ହସ ଲାଗୁଛି ମତେ। ହଉ ଠିକ ଅଛି। କୋଉଠୁ ଆସିଲ? କୋଇମ୍ବତୁରରୁ ଆସିକି ପରଦିନ ଏବେ ହଁ ଭୁବନେଶ୍ୱର ବୁଲୁଛି। ହଁ ତାପରେ ହାଇଦ୍ରାବାଦ ଯିବି। ହାଇଦ୍ରାବାଦ କମାଇ ଯିବ? ହାଇଦ୍ରାବାଦ ହଁ ଡାକ୍ତର ଆସିଛି ଏପଟୁ ସେପଟୁ ଡାକ୍ତର ଆସିଛି। ଟିକେ ବୁଲିବା ହାଇଦ୍ରାବାଦୀ ଦମ ବିରିୟାନୀ ଆଉ କଣ ଚନ୍ଦ୍ର କବାବ ଆସିନି ଚନ୍ଦ୍ର? ଚନ୍ଦ୍ର ହଁ ଚନ୍ଦ୍ର ଅନୁଗୁଳ ସେ ଘରକୁ ଗଲା ହାରି। ସେ ଆସିଛ କଣ ପାଇଁ ବୁଲି? ଏଇ ଶଳା ମାନେ ଓଡିଶାକୁ ଆସି କେମିତି ଲାଗୁଛି ଏବେ? ବହୁତ ବଢିଆ ଲାଗିଲା। ଟିକେ ଏବେ ଭୁବନେଶ୍ୱର ବୁଲା ହଉଛି ତାପରେ ଟିକେ କଟକ ବୁଲାର ପ୍ଲାନ୍ ଅଛି। କେବେ? କାଲି କିଏ କିଏ? ମୁଁ ମମି ଆଚ୍ଛା ଫ୍ୟାମିଲି ତ? ଫ୍ୟାମିଲି ଟିକେ ସବୁଆଡେ ବୁଲା ହବ। ରିଲେଟିଭସଙ୍କ ଘରକୁ ଯିଆ ହବ। ଅର୍ଡର ଆଗରୁ ଦେଇ ଦିଆ ହେଇଛି ଚିକେନ ବିରିୟାନୀ ଆଉ ଏଇ ପ୍ରକାର ସବୁ ଖିଆ ହବ। ଦେନ୍ ଓକେ ବସ୍ ଧରିକି ହାଇଦ୍ରାବାଦ। ଏବେ ଯିବୁ ଆମେ କିଛି କଣ କରିବୁ ଆମେ ତ ଜାଣିନୁ ଫିର ବି ଦେଖାଯାଉ କୁଆଡେ ଯିବୁ କଣ କରିବୁ ସେଟା ଡିଟେଲ୍ସ ଆପଣ ଜାଣିପାରିବେ ବ୍ଲଗରେ ବନେଇ ରୁହନ୍ତୁ। ତୁ କଣ ଖାଇବୁ? ରହ ପିଜା ତୁ କଣ ଖାଇବୁ? ଆଜି ମକର ସଂକ୍ରାନ୍ତି ଯେହେତୁ କଣ ଭେଜରେ କଣ ଖାଇବୁ? ଭେଜ ଉପରେ ଭାବୁଛି ମୋମୋସ୍ ଖାଇବି ବୋଲି। ତୁ ଭାବୁଛି ଗୋଟେ ପିଜ୍ଜା ଟିକେ ସାଣ୍ଡୱିଚ ଆଣିବି। କହୁଛି ନନ ଭେଜ ଆଣ୍ଡ ଭେଜ ଲେଖା ହେଇଛି ଉପରେ ଦେଖେ। ହଁ ଏଇ ସାଇଡରେ ବି ଦୋକାନ ଅଛି। ଏଇଟା କହୁନୁ କି? ନା ଏଇଟା ବେଷ୍ଟ ଦୋକାନ। ନାଇଁ ବ୍ଲଗରେ କାଟିବୁନୁ ନହେଲେ ଠକିଦେବି। ନା ଏଇଟା ହଉଛି ବେଷ୍ଟ ଦୋକାନ ମତେ ଭଲ ଲାଗିଲା ଲିଟିସ୍ କିଚେନ। ମୁଁ ତ ମୋମୋସ୍ ଖାଇବି ଭାବୁଛି ନେ ପୁରେଇ ଦେ ପାଟିରେ ଫୋନ୍ ଟା। ରାଇଟ୍ ନାଉ ଆମର ମୋମୋ ଆସିଗଲା। ଗ୍ରୀନ୍ ଚଟଣି ଟିକେ ଆଉ ଟିକେ ଦେବୁ ଏବେ ଏକ୍ସଟ୍ରା ଟିକେ ହେଲା। ଓକେ ଖାଇକିରି କୋଉ ଟେଷ୍ଟ କେମିତି ଅଛି? ମୁଁ ଆଣିନି ମିଓନିଜ୍ ଆଣିଲିନି ଜାଣିକି ଗ୍ରୀନ୍ ଚଟଣିଟା ଖାଅ ବେଶୀ ଟେଷ୍ଟ ଅଛି। ଶଳା ଖାଲି ପ୍ଲେଟ୍ ଦଉଛି ମତେ। ଟେଷ୍ଟ ବଢିଆ ଅଛି ମାନେ ଏକ ନମ୍ବର। ଭେଜ ବଢିଆ ଭାଇ। ମତେ ପର୍ସନାଲି ବଢିଆ ଲାଗୁଛି। ଦୀର୍ଘ 2-3 ମାସ ପରେ ମୋମୋସ୍ ଖାଇଲି ମସ୍ତ ଲାଗୁଛି। ବର୍ତ୍ତମାନ ଆମର ଆସିଯାଇଛି ପିଜ୍ଜା। ଏମାନେ ଖାଇବେ ମୁଇଁ ବି ଚରିଯିବି। ପଇସାର କମି ଅଛି ଦେଖିନା ଟିକେ କଣ ହେଲା 17 ତାରିଖ ପାଇଁ। ଇଓ ଖାଇବି ପିଜ୍ଜା। କେତେ ଆମେ ପକଉଛୁ ତ ସା ଦେଖୁ ଏଇଟା ତମଠୁ ତ ଦେଖ ଆଗ ଡିଷ୍ଟାନ୍ସ ଟା କେତେ ହଉଛି। ହଉ ଦେଖେ ଆଗ ବସ୍ ଟା ଦେଖେ ମତେ କହ ଆଜି ହେଲା। ଟେଷ୍ଟ ଭଲ ଅଛି? ହଉ ରଖୁଛି ମୁଁ ଏଇଟା ଭଲ ପସନ୍ଦ ଆସିଲା। ଆସନ୍ତୁ। ରାଇଟ୍ ନାଉ ଆମେ ଯିବୁ ମନୋହର ଟି ପାଇଁ 3 ଜଣ ଯାକ ଯିବୁ। ତ ତମେ ଆଜି ଫାର୍ଷ୍ଟ ଟାଇମ କଫି ପିଇବ ନା ଏଇଠି? ଆଉ ତମେ ବି ପିଇବ? ଇଆଡେ ମୋ ଆମକୁ 7 କିଲୋମିଟର ନେଇକି ଆସିଛି କଫି ପିଇବା ପାଇଁ। ଯଦି ଭଲ ନ ଲାଗିଲା ଫେଭରେଟ ସ୍ପଟ ଅଦ୍ରକ ବାଲା। ମୋ ଫେଭରେଟ ସ୍ପଟ ଟା ସିଏ କହିଛି ଯେ ଭଲ ନ ଲାଗିଲା ତାର ସେ ଆମର ପଇସା ଆମଠୁ ସେ ମୁଁ ପେ କରିଦେଇଛି ଅଲରେଡି। କେମିତି ଅଛି ଟେଷ୍ଟ କହ? ଲେଟ୍ ମି ଟ୍ରାଏ ଇଟ୍। ବଢିଆ ଅଛି। ପର୍ସନାଲ ଫେଭରେଟ ମୋର ଜାଗାଟା। ମୁଁ ଜାଣିନି କାହାକୁ କଣ ଲାଗୁଛି ମତେ ଟେଷ୍ଟ ଲାଗିଲା ମୁଁ ଆସିଲି। ଆମେ କଫି ପିଇ ସାରିଛୁ ଏବେ ଯାଉଛୁ ରିଟର୍ନ କରିଦେବୁ ହୋମକୁ ଯିବୁ ରିଟର୍ନ କରିଦେବୁ। ମୁଁ ମୋର ପିଜିକୁ ପଳେଇବି ସେମାନେ ତାଙ୍କର ରୁମକୁ ପଳେଇବେ। କଣ ଖାଇବ ଆଉଥରେ କୁହ? KFC। ମାନେ ମୁଁ ଖାଇକି ଯାଇଥିଲି ତ ମତେ ଭଲ ଲାଗିଲା ଏତେ ଟେଷ୍ଟ ଆଉ ଥରେ ଆସିଲି। ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ ଚାଲି ଆସିଲେ ଖାଇବା ଆଜି ଯେହେତୁ ଆଜି ମକର ସଂକ୍ରାନ୍ତି ତ ଭେଜ ଖାଇବୁ ଭେଜ ଖାଇବା ଭେଜ ମୋମୋ ଟ୍ରାଏ କରିବା KFC। ଏବେ ଆଉଥରେ ଆମେ ଖାଇବୁ ଭାଇ ଖାଲି ଖାଇବି ଆଜି ଶଳା। ବର୍ତ୍ତମାନ ଆସିଯାଇଛି ଆମର KFC ବାଲା ଭେଜ ମୋମୋ। ମିଓନିଜ ନବ ତ? ହଉ ଗ୍ରୀନ୍ ଚଟଣି ମିଓନିଜ ରେଡ୍ ଚଟଣି ଯାହା ଅଛି ସବୁ ଦିଅ। ହଁ ଦିଅ।
अगेन लिटिस किचन ओके ना ना यूट्यूब धर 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 चलो गोटे खाओ केमती लाଗୁଛି କୁହ ଗ୍ରୀନ୍ ଚଟଣି ସୁପର ମେସି ଆରଥର ତ ଖାଇଥିଲେ ଚିକେନ ଖାଇଥିଲେ ଏଥର ତ veg। ବହୁତ ବଢିଆ ଲାଗୁଥିଲା ଆଜି ଯେହେତୁ ମକର ସଂକ୍ରାନ୍ତି ତ ଭେଜ ହେଇଛି ମାନେ ଏଟା ବି ମତେ ଲାଗୁଛି ବେଷ୍ଟ ଲାଗିବ ବୋଲି। ବେଷ୍ଟ ଲାଗିବ କଣ ମୁଁ ଖାଇକି ଯାଇଛି ଏବେ ଜଷ୍ଟ ଗରମ ଥିବ ପ୍ରବଳ ମୁଁ ଗୋଟେ ଖାଇକିରି ଏବେ କହୁଛି ଯୋଉ ସାଇଜ ବି ଭଲ ଆଜି ଅଛି ଏଇ ପଡ଼ିଗଲା 5 ଟଙ୍କା ପଡିବ। ଝାକାସ ସୋ ଫାଇନାଲି ମୁଁ ମୋ ରୁମ୍ କୁ ପଳେଇ ଆସିଲି ଆଣ୍ଡ ଆଜିର ଦିନଟା ବହୁତ ମେମୋରେବୁଲ ରହିଯିବ ଆଇ ଥିଙ୍କ କ'ଣ ପାଇଁ ନା ଗୋଟେ ଦୋସ୍ତ ମୋର ଆଇ ମିନ୍ ମୋର ଗୋଟେ ସାଙ୍ଗଟେ ତାମିଲନାଡୁରୁ ଆସିଗଲା ପୁଣି ଯିବ ହାଇଦ୍ରାବାଦ ଯିବ ଦେଖା ହବ ନେକ୍ସଟ ବ୍ଲଗରେ ଟିଲ୍ ଦେନ୍ ଜୟ ଜଗନ୍ନାଥ ଆଣ୍ଡ ଭଲ ରୁହନ୍ତୁ ସମସ୍ତେ ଗୁଡ୍ ବାଇ ଆଣ୍ଡ ଟାଟା ଟେକ୍ କେୟାର ୟୋ